ଆସୁଛି ପାର୍ବଣ ଋତୁ, ଚଳଚଞ୍ଚଳ ହେଉଛି ଦିଲ୍ଲୀରୁ ପଲ୍ଲୀ। ଦିନ କେଇଟା ପରେ ଧରାବତରଣ କରିବେ ପାର୍ବତୀ ନନ୍ଦନ। ସେଥିପାଇଁ କାରିଗରଙ୍କ ଆଖିରେ ନିଦ ନାହିଁ। ଅଗ୍ରପୂଜ୍ୟଙ୍କ ପରେ ପରେ ଆସିବେ ଜଗତ ଜନନୀ ମା ଦଶଭୁଜା। ମୂର୍ତ୍ତିକୁ ଆକର୍ଷଣୀୟ ଓ କମନୀୟ କରୁଥିବା କାରିଗରଙ୍କ ଠାରୁ ମୂର୍ତ୍ତି ନେବା ପାଇଁ ପ୍ରତ୍ୟେକ ଗ୍ରାହକ ଇଚ୍ଛା କରିଥାନ୍ତି। ଏଇ ଯେମିତି ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶେଷ କରିବା ପରେ ମୂର୍ତ୍ତି ତିଆରିରେ ବ୍ୟସ୍ତ ଅଛନ୍ତି ପାର୍ଥ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁର ପଞ୍ଚାୟତ କଣଛନ୍ଦା ଗାଁରେ ଭଳିକେ ଭଳି ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଛନ୍ତି। ପିଲାଟି ଦିନରୁ କାରିଗର ପ୍ରତି ତାଙ୍କର ଥିବା ଅହେତୁକ ଦୁର୍ବଳତା ଆଜି ଜଣେ ସଫଳ କାରିଗର ତାଙ୍କୁ ବନେଇ ପାରିଛି। ଏବେ ନିଜେ ମାସକୁ ହଜାର ହଜାର ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେବାର ସୁଯୋଗ ପାଇଛନ୍ତି। ମୁଁ ଭୁବନେଶ୍ୱର ରହିକି ବିଭିନ୍ନ ପ୍ରକାର ଷ୍ଟାଚୁ ମୂର୍ତ୍ତି ଆଉ ପେଣ୍ଟିଂ ଏସବୁ ମୁଁ କରେ। ତା'ପରେ ଏବେ ଯେହେତୁ ଆମର ମୂର୍ତ୍ତି ସିଜିନ୍ ଆସିଯାଇଛି, ସେଥିପାଇଁ ମୁଁ ଗାଁରେ ରହିକି ମୂର୍ତ୍ତି, ଗଣେଶ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୁଏ। ଆମ ଏଠି 50-60 ମୂର୍ତ୍ତି ତିଆରି କରିଛି ଆଉ ଆଧିରେ ଇନକମ୍ ଯାହା ହେଲେ 4-5 ଲକ୍ଷ ଟଙ୍କା ମୋର ହୋଇଯାଏ ଗୋଟେ ସିଜିନ୍ରେ। ଆଉ ଏଥିରେ ମୋର ପରିବାର ପ୍ରତିପୋଷଣ ହୋଇଯାଏ, ତା ସହିତ ମୁଁ ଘର ଫ୍ୟାମିଲିକୁ ଟାଇମ୍ ଦେଇପାରେ। ଆଉ ମୋ ସହିତ 2 ପିଲା ବି ଅଛନ୍ତି, ମୋର ବାପା ମାଆ 2 ବି ମୋତେ ସାହାଯ୍ୟ ବି କରନ୍ତି। ଏଇ ମାଟିର ମୂର୍ତ୍ତି କାମ ତିଆରି କରି ମୁଁ ଖୁସି ପାଉଛି, ପରିବାର ମେଣ୍ଟେନ୍ କରିପାରୁଛୁ ଆଧିଅରେ ଆଉ। ତାପରେ ଆମ ଇଚ୍ଛା କଲୁ ଯେ ମୋ ପୁଅକୁ ଆଧିଅରେ ଟିକିଏ ପଢ଼େଇଲେ ଆଜିକାଲି ଡିମାଣ୍ଡ ହେଲାଣି। ମୋ ପୁଅକୁ PG କଲି, ସ୍କଲ୍ପଚର୍ରେ PG କଲା, କରିକି ଆସିକି ସେ କାମ କରୁଛି, ଷ୍ଟାଚ୍ୟୁ ଫାଚୁ ସବୁ କରୁଛି, ସେଇଥିପାଇଁ ଟିକିଏ ହାଇଲାଇଟ୍ ହେଇଛି, ତା କାମ କରୁଛୁ ଆମେ। ପାର୍ଥ ରାଜ୍ୟ ବାହାରରେ ହେଉଥିବା ବିଭିନ୍ନ ମୂର୍ତ୍ତିକୁ ଅନୁକରଣ କରି ଏଠାରେ ସେହିଭଳି ମୂର୍ତ୍ତି ତିଆରି କରନ୍ତି ଯାହାକୁ ପସନ୍ଦ କରନ୍ତି ଗ୍ରାହକ। କେବଳ ମୃଣୟୀ ମୂର୍ତ୍ତି ନୁହେଁ, ବିଭିନ୍ନ ସାମଗ୍ରୀରେ ପ୍ରସ୍ତୁତି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମଧ୍ୟ ବର୍ଷଯାକ ଅର୍ଡ଼ର ପାଇଥାନ୍ତି। ମୂର୍ତ୍ତିଗୁଡ଼ିକରେ କୁଞ୍ଚ ଡିଜାଇନ୍ କରିବା ତାଙ୍କର ଅନ୍ୟତମ ସ୍ୱତନ୍ତ୍ର ଗୁଣ। ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁତ ଗ୍ରାହକ ଏଠାରେ ତାଙ୍କ ହାତ ତିଆରି ମୂର୍ତ୍ତି ନେବା ପାଇଁ ଭିଡ଼ ଜମାଇଥାନ୍ତି। ଆଗକୁ ଆସୁଛି ଗଣେଶ ପୂଜା, ସେଥିପାଇଁ ଅନେକ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଗକୁ ସମସ୍ତ ପୂଜା ପାଇଁ ମୂର୍ତ୍ତି ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଆଉ ଧୀରେ ଧୀରେ ମାନେ ସମୟ ସହିତ ମୂର୍ତ୍ତିର ଭେରାଇଟି ବଢ଼ି ଚାଲିଛି, ଯେତେ ଆଡ଼ଭାନ୍ସ ଜିନିଷ ଏବେ ଲୋକ ଚାହୁଁଛନ୍ତି ସେଇ ହିସାବରେ ପାର୍ଥ ବି ବାହାରୁ ଏଜୁକେସନ୍ ନେଇକି ଆସିଲେ, ଦେନ୍ ସିଏ ସେଇ ହିସାବରେ ଆହୁରି ଆଡ଼ଭାନ୍ସ କରିକି ବି ମୂର୍ତ୍ତି ବନେଇ ପାରୁଛନ୍ତି। ଆଉ ବମ୍ବେ ଷ୍ଟାଇଲ୍ର ଷ୍ଟେସନାରୀ କାମ ହଉ, ଏସବୁ ହଉ, ଜୁଏଲେରୀ କାମ ହଉ ପାର୍ଥ ଭାଇ ବନେଇକି ଦେଇଦିଅନ୍ତି। ଆଉ ତା ମଧ୍ୟ ପୋର୍ଟ୍ରେଟ୍ କାମ ବି ପାର୍ଥ ଭାଇ ବନେଇ ଦେଇଦିଅନ୍ତି। ଏଠି ବହୁତ ପ୍ରକାର ମୂର୍ତ୍ତି ତିଆରି ହେଇଛି, ବହୁତ ଦିନ ଧରି ବି କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। 19 ପୂଜା, ହାତରେ ଆହୁରି ସମୟ ବହୁତ କମ୍ ଅଛି, ତେଣୁକରି ଆମେ ଚାହୁଁଛୁ କି ଯେତେ ଶୀଘ୍ର କାମ ସାରିଦେଲେ ଆମକୁ ହାଲକା ହେବ ଏବଂ ବହୁତ ପରିଶ୍ରମ ବି ଆମେ ଆଧିରେ କରିଛୁ। ପାର୍ଥ ନିଜ ବାପାଙ୍କ ଠାରୁ ଏହି ମୂର୍ତ୍ତି ତିଆରି କଳା ଶିଖିଥିବା ବେଳେ ଆଗକୁ ଜଣେ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିଷ୍ଠିତ କାରିଗର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ବିଞ୍ଝାରପୁରରୁ ଗୁଲସାନ ୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।